ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ଲଭ୍ ଷ୍ଟୋରିକୁ ନେଇ ଚର୍ଚ୍ଚା। ଏହି ପ୍ରେମରୁ ପାଗଳାମି ଆରମ୍ଭ ହୋଇଥିବା କୁହାଯାଇଛି। ଟିନ୍ ଏଜ୍ ଲଭ୍ ହିଁ ଗୋପାଳର ଜୀବନରେ ଟେନସନ୍ ଆଣିଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ପଛରେ ଯେଉଁ ସାଇକୋଲୋଜିକାଲ ଡିଜଅର୍ଡର ବା ମାନସିକ ବ୍ୟତିକ୍ରମ କଥା କୁହାଯାଉଛି, ତାହା 10ରୁ 12 ବର୍ଷ ନୁହେଁ, କଲେଜ ବେଳରୁ ଆରମ୍ଭ ହୋଇଥିଲା ଜଣାପଡ଼ିଛି। ନ୍ୟୁଜ୍ 18କୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନାନୁସାରେ, ଗୋପାଳ କଲେଜରେ ପାଠ ପଢ଼ୁଥିବା ବେଳେ ଭଲ ପାଇ ବସିଥିଲେ। ଯେତେବେଳେ ସେ ଯୁକ୍ତ ଦୁଇରେ ପଢ଼ୁଥିଲେ। ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ। କିନ୍ତୁ ଯୁବତୀ ଜଣକ ଗୋପାଳଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲେ। ଯାହାଫଳରେ ଗୋପାଳ ମାନସିକ ଭାରସାମ୍ୟ ହରାଇ ସହ ପ୍ରାୟ 3 ମାସ କାଳ ପାଗଳ ହୋଇ ଯାଇଥିଲେ। ସେତେବେଳେ ପରିବାର ଲୋକେ ତାର ଚିକିତ୍ସା କରାଇଥିଲେ। ମାନସିକ ରୋଗ ବିଶେଷଜ୍ଞଙ୍କଠାରୁ ଔଷଧ ଖାଇବା ସହ ଦୁଇ ଦୁଇ ଥର ଇଲେକ୍ଟ୍ରିକାଲ ସକ୍ ନେଇଥିବା କଥା ନିଜେ ଗୋପାଳ ସ୍ୱୀକାର କରିଥିବା ସୂଚନା ମିଳିଛି। ଚୌଦ୍ୱାର ଜେଲ୍ ସେଲ୍ ନମ୍ବର 3 ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳଙ୍କ ନୂଆ ଠିକଣା। ଜେଲରେ 2 ଦିନ ରହିବା ପରେ ବି ବଦଳିନି ଗୋପାଳଙ୍କ ସ୍ୱଭାବ। ମନରେ ନାହିଁ ସାମାନ୍ୟତମ ଅନୁଶୋଚନାର ଛାପ। କିଛି ଗୋଟେ ବଡ଼ କାମ କରି ବିଜୟ ଲାଭ କରି ଭଳି ଅନୁଭବ କରୁଛି ଗୋପାଳ। ଜେଲ ଭିତରେ ଗୋପାଳ ଏଭଳି ଆଚରଣକୁ ନେଇ ଚର୍ଚ୍ଚା ଚାଲିଛି। ମିଳିଥିବା ସୂଚନା ଅନୁସାରେ, ଜେଲ୍ ମାନୁଆଲ ଅନୁସରଣରେ ଗୋପାଳ ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି। ଭୋରରୁ ଉଠୁଛନ୍ତି, ନିତ୍ୟକର୍ମ ସାରିବା ପରେ ଜେଲରେ ଖାଇବା ଖାଉଛନ୍ତି। ଗୁରୁବାର ଜେଲ ଭିତରେ ଗୋପାଳ ଖାଉଥିଲେ ଚୁଡ଼ା ସନ୍ତୁଳା। ଜଳଖିଆ ଖାଇ ସାରିବା ପରେ ଦୁଇଟି ଓଡ଼ିଆ ଖବରକାଗଜ ପଢ଼ିଥିଲେ। ସେପଟେ ଗୋପାଳ ଚୌଦ୍ୱାର ଜେଲକୁ ଆସିବା ପରେ ତାଙ୍କୁ ଦେଖିବା ପାଇଁ ଅନ୍ୟ ଅନ୍ତେବାସୀ ଭିଡ଼ ଭିତରେ ଦେଖିବାକୁ ମିଳିଛି। ସେମାନେ ଗୋପାଳଙ୍କୁ ଦେଖିବା ପାଇଁ ତାଙ୍କ ସେଲ୍ ନିକଟକୁ ଆସୁଛନ୍ତି। ଗୋପାଳଙ୍କ ସହ କଥା ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୋପାଳ କଡ଼ା ସୁରକ୍ଷା ଭିତରେ ଥିବାରୁ ତାଙ୍କ ପାଖକୁ ଯିବା କୌଣସି ଅନ୍ତେବାସୀଙ୍କ ପାଇଁ ସମ୍ଭବ ହେଉନାହିଁ। ଦୂରରୁ ରହି କେବଳ ଦେଖିପାରୁଛନ୍ତି।